ମା ଦଶଭୁଜାଙ୍କର ଦୁର୍ଗାଷ୍ଟମ ଏବେ ସମୟ ମାଙ୍କୁ ମେଲାଣି ଦେବାର ଯେଉଁ ଖୁସି ଆବାହନ ବେଳେ ଥିଲା ତାହା ଦୁଃଖରେ ପରିଣତ ହୋଇଛି କିନ୍ତୁ ବଙ୍ଗୀୟ ରୀତିନୀତି ଅନୁସାରେ କେଉଁଭଳି ଭାବରେ ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଉଛନ୍ତି କୋଲକାତାବାସୀ ତାହା ଦେଖିବା ଆମର ସ୍ପେଶାଲ ରିପୋର୍ଟରେ ସରିଛି ପାର୍ବଣର ମହାପର୍ବ ଅନ୍ତିମ ଦିନରେ ସମୟ ଆସିଛି ଦେବୀଙ୍କୁ ବିଦାୟ ଦେବାର କୋଲକାତାର ଗଙ୍ଗାଘାଟରେ ଲାଗିଛି ଗୋଟିଏ ପରେ ଗୋଟିଏ ମେଢ ମାଙ୍କୁ ବିଦାୟ ଦେବା ପୂର୍ବରୁ ସିନ୍ଦୁର ଖେଳିଛନ୍ତି ମହିଳାମାନେ ପୂଜାର ଏକ ନିଆରା ପରମ୍ପରା ସିନ୍ଦୁର ଖେଳ ଏ ଦୃଶ୍ୟ କୋଲକାତା ବାରାକବାଡ଼ିର ଏଠି ଜଗତ ଜନନୀ ମା ଦୁର୍ଗାଙ୍କୁ ଝିଅ ବୋଲି ମାନନ୍ତି ଝିଅ ଶାଶୁ ଘରକୁ ଗଲାଭଳି ପରସ୍ପରକୁ ସିନ୍ଦୁର ବୋଳି ମାଙ୍କୁ ମେଲାଣି ଦେଇଥାନ୍ତି ବଙ୍ଗୀୟ ମହିଳାମାନେ ମାଙ୍କୁ ପାନପତ୍ରରେ ସିନ୍ଦୁର ଲଗାଇବା ପରେ ଢାକ ବାଦ୍ୟର ତାଳେ ତାଳେ ଝୁଣା ଓ ନୈବେଦ୍ୟ ଲଗାଇ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ଦେଇଛନ୍ତି ମେଲାଣି माँ को चले जा रहे हैं चार दिन तो माँ मेरे संग हम लोग के संग था तो अब जो चले जाएंगे तो एक तो खुशी में तो है और उस पर उसके बाद तो दुख भी है तो ये खेल खेल के हम लोग क्या करते हैं कि खुशी मनाता है कि माँ तुम अगले बरस फिर आओ कुछ कम ना रहे ऐसे ही इसीलिए हम लोग सिंदूर खेलते हैं এই দুর্গ উৎসবে সিঁদুর খেলাই হচ্ছে আমাদের প্রধান একটা উৎসব বলা যায় এই সিঁদুর খেলার মাধ্যমে আমরা সবাই নিজের আনন্দকে ব্যক্ত করি এবং খুব আনন্দে কাটানোর চেষ্টা করি 61 বর্ষ পূর্ণ হেলা এ আমার বহু পুরনো আমলের পুজো আমার বাপা মা মানে সমস্ত শুরু করতেলে এবে আমি সেই ধারাবাহিকতাটাকে বহি রাখতে চাইছি আজি পূজার অন্তিম দিনরে পারম্পরিক বাজা বজাই ବିରାଟ ପଟୁଆର ସହ ଗଙ୍ଗାଘାଟରେ ମାଙ୍କୁ ମେଲାଣି ଦେଇଛନ୍ତି ଆନନ୍ଦ ଉତ୍ସବର ଅନ୍ତ ଘଟାଇ ବିଦାୟ ନେଇଛନ୍ତି ମା ଜଗତ ଜନନୀ ଆତସବାଜି ଢୋଲ ମାର୍ଦ୍ଦଳ ଘଣ୍ଟ ଘଣ୍ଟ ସହ ନାଚ ଗୀତର ରୋଷଣୀରେ ଭକ୍ତମାନେ ମାଙ୍କୁ ବିଦାୟ ଦେଇଛନ୍ତି ଚାଲିଥିଲା ଆଶାର ଆଜି ସମାପ୍ତ ହେବାକୁ ଯାଉଛି ଏ ଖୁସିର ବି ବିଷୟ ମା ସମସ୍ତଙ୍କୁ ଦୟା କରନ୍ତୁ ଖୁସିରେ ରଖନ୍ତୁ ଏତିକି କାମନା କରୁଛି ମାଆଙ୍କ ପାଖେ ସମସ୍ତଙ୍କ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା ଦେଖି ହମ ଲୋକ ମନ ଖରାପ ହୋତା ମା ଜବ ଯାତା ହେତ କିନ୍ତୁ ଫିର ଇତନା ଆଶା ହେ ମା ଫିର ଆଏଙ୍ଗେ ଖୁଟି ହେ ମା ଯାଏ ଫିର ଆଏ ହମ ଲୋକ ଯୋ ହେ ଅପନା କମ ସେ କମ ମା ହମ ଲୋକ ଠିକ ରଖେ ସରିଲା ଦଶହରା ମେଲାଣି ନେଲେ ମା ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବରେ ଧରା ପୃଷ୍ଠରୁ ବିଦାୟ ନେଇଛନ୍ତି ଦୁର୍ଗତିନାଶିନୀ ଅପେକ୍ଷା ଆର ବର୍ଷକୁ କୋଲକାତାରୁ କ୍ୟାମେରା ପର୍ସନ ହେମନ୍ତ ସେଟ୍ଟିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ